Hello everyone, welcome back to my channel। ଏମିତି ନୂଆ ନୂଆ ଭିଡ଼ିଓଜ୍ ଦେଖିବା ପାଇଁକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ମଟର ଆଲୁର ପୁଲାଉ ବନାଉଛେ। ସେଥିପାଇଁ ମୁଁ ନେଇଛି ବିରିୟାନୀ ଚାଉଳ, କଟା ହେଇଥିବା ଟମାଟୋ, ପିଆଜ, ବିନ୍ସ, ଗ୍ରୀନ୍ ମଟର ଆଉ ବଡ଼ ବଡ଼ ଖଣ୍ଡ କରି ରଖିଥିବା ଆଳୁ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, କସୁରୀ ମେଥି ଆଉ ଗୋଟା ଗରମ ମସଲା। କିଛି ଗୁଣ୍ଡ ମସଲା ବି ରଖିଛି, ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା। ବିରିୟାନୀ ମସଲାଟା ହ୍ୟାଣ୍ଡମେଡ଼୍ ଅଛି। ଆପଣଙ୍କୁ ଯଦି ରେସିପି ଦରକାର, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏଇ କପ୍ରେ ମୁଁ 2 କପ୍ ଚାଉଳ ନେଇଛି, ସେଥିରେ 3 କପ୍ ପାଣି ଆଡ଼୍ କରିବି। ଏବେ ପ୍ରିପାରେସନ୍ କରିବା। ପ୍ରେସର୍ କୁକର୍ରେ ଏଇଟା ଆମେ ବନାଉଛେ, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ତେଲ ଦେଇଦେଇଛି, ଗୋଟା ଗରମ ମସଲା ଗୁଡ଼ିକ ଦେଇଦେଇଛି। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପିଆଜ ଦେବା, କଟା ହେଇଥିବା ପିଆଜ। ପିଆଜ ଟିକେ ମୋଟା ମୋଟା କାଟିଲେ ଭଲ ଲାଗେ, ସେଥିଲାଗି ମୁଁ ମୋଟା ମୋଟା କାଟିଛି। ପିଆଜଟାକୁ ଏବେ ଟିକେ ଆମେ ଭାଜିବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିବା ଆମେ। ଯେତେବେଳେ ଆମର କିଛି କରିବାକୁ ଇଚ୍ଛା ନ ହୁଏ, ତେବେ ଏ ରେସିପିଟା ବହୁତ ଇଜି, ଆମେ ବନେଇକି ଖାଇପାରିବା। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଆମେ ଏବେ ସେଥିରେ ଅଦା ରସୁଣ ଛେଚିକି ରଖିଥିବା ସେଇଟା ଦେଇଦେବା। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ଏବେ ତାକୁ ଟିକେ ଭାଜିବା। ସେଇଟା ଟିକେ ଭାଜି ହେଇଗଲା ପରେ ସେଥିରେ କଟା ହେଇଥିବା ଟମାଟୋ ଦେଇଦେବା। ମୁଁ ଗୋଟେ ଛୋଟ ଟମାଟୋ କାଟି ରଖିଛି। ଆପଣଙ୍କୁ ଟିକେ ଖଟାଳିଆ ଭଲ ଲାଗୁଥିଲେ ଆପଣ 2ଟା ଟମାଟୋ ଦେଇପାରିବେ। ଟମାଟୋ ଟିକେ କଷି ହେଇଗଲାଣି। ଆମେ ଲୁଣ ପକାଇଦେଲେ ଟିକେ ଜଲ୍ଦି କଷି ହେଇଯିବ। ଦେଖନ୍ତୁ, ଲୁଣ ପକାଇ ଦେଇଛି। ଏକାଥରେ ମୁଁ ପକାଇ ଦେଇଛି ଯେତିକି ଚାଉଳ ନେଇଛି ସେଥିପାଇଁ। ଏବେ ମସଲା ଦେଇଦେଲି, ସବୁତକ ଗୁଣ୍ଡ ମସଲା ଯେତକ ନେଇଥିଲି। ତାକୁ ଏବେ ଆମେ ଟିକେ କଷିଦେବା ଭଲସେ। ତାକୁ କଷି ହେଇଗଲା ପରେ ସେଥିରେ ଯଦି ଲାଗିଯାଉଥିବ, ତାହେଲେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୋର ଟିକେ ଲାଗି ଆସିଲାଣି, ମୁଁ ଟିକେ ପାଣି ଦେଇକି ଆଉ କଷିଦେବି। ଗ୍ରୀନ୍ ମଟର ପକାଇ ଦେଇଛି। ଦେଖନ୍ତୁ, ଗ୍ରୀନ୍ ମଟରକୁ ଟିକେ କଷି ସାରିଲା ପରେ ଆମେ ସେଥିରେ ବିନ୍ସ ଆଡ଼୍ କରିଦେବା। ବିନ୍ସକୁ ଆଉ ଟିକେ ଭାଜିବା। କଞ୍ଚା, ଦେଖନ୍ତୁ, କଞ୍ଚା ଆଳୁଟା କାଟିକି ପକାଇବେ, କାହିଁକିନା ପ୍ରେସରରେ ତ ସିଝିଯିବ। ତେଣୁ ମୁଁ ଟିକେ ବଡ଼ ରଖିଛି ଖଣ୍ଡ, ଆପଣ ଚାହିଁଲେ ଆଉ ଟିକେ ଛୋଟ କରିପାରିବେ। କିନ୍ତୁ ଛୋଟ କଲେ ମିଶିଯାଏ, ଭଲ ଲାଗେନି, ସେଥିପାଇଁ ମୁଁ ବଡ଼ ଆଳୁ କାଟିଛି। ଆଳୁଟା ଟିକେ କଷିଗଲାଣି, କିନ୍ତୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, କାହିଁକିନା ପ୍ରେସରରେ ଚାଉଳ ସାଙ୍ଗରେ ସେଇଟା ସିଝିଯିବ। ଦେଖନ୍ତୁ, ମୁଁ ଏଠି ଅଳ୍ପ କଷି ଦେଇଛି ଆଳୁକୁ। ଆଳୁଟା ଏବେ କଷି ହେଇଗଲାଣି। ସେଥିରେ ଆମେ କଞ୍ଚା ଲଙ୍କା ଏବେ ପକାଇଦେବା। ଚାଉଳ ଦେବା ପୂର୍ବରୁ ଆମେ କଞ୍ଚା ଲଙ୍କା ପକାଇଦେବା। ତାପରେ ଧୋଇକି ରଖିଥିବା ଚାଉଳ ପକାଇଦେବା। ଦେଖନ୍ତୁ, ଚାଉଳ ଏଠି ବତୁରେଇବା କୌଣସି ଆବଶ୍ୟକ ନାହିଁ। ଖାଲି 2 3 ଥର ଭଲସେ ଧୋଇ ଦେଇ ଆମେ ପକାଇବା। ଚାଉଳକୁ ଗୋଳେଇବା ପୂର୍ବରୁ ଆମେ ଘିଅ ଟିକେ ଦେଇଦେବା ସେଥିରେ। ଯଦି ଆପଣଙ୍କ ପାଖେ ଘିଅ ନାହିଁ, ତାହେଲେ ବଟର୍ ପକାଇ ପାରିବେ। ଏବେ ତାକୁ ଟିକେ ଗୋଳେଇ ଦେବା। ବେଶୀ ଗୋଳେଇବେନି ଚାଉଳକୁ, କାହିଁକିନା ଚାଉଳଟା ବହୁତ ଭାଙ୍ଗି ଯାଇଥାଏ ଗୋଳେଇଲା ପରେ। ସେଥିରେ ଦେଖନ୍ତୁ, ମୁଁ 2 କପ୍ ଚାଉଳ ନେଇଥିଲି ଯେଉଁ ଗିନାରେ, ସେଇ ଗିନାରେ ମୁଁ 3 କପ୍ ପାଣି ଦେଇଦେଇଛି। ଏବେ କସ୍ତୁରୀ ମେଥି ଟିକେ ପକାଇଦେଲି। ତାପରେ ହୁଇସିଲ୍ ଦେଇଦେଲି 2ଟା ହାଇ ଫ୍ଲେମ୍ରେ। ତାପରେ ଗ୍ୟାସ୍ଟାକୁ ବନ୍ଦ କରିଦେଇକି ପୁରା ବାମ୍ଫ ଯିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ମଟର ଆଲୁର ପୁଲାଉ ରେଡ଼ି ହେଇଯାଇଛି।